ଅନ୍ୟାୟ ପାଇଁ ଲଢେଇ କରୁଛି, ସାଧାରଣ ଲୋକ ବଞ୍ଚିବା ପାଇଁ ବି କହୁଛି। ସମୀର ଦାସଙ୍କର ଏଭଳି ବ୍ୟବହାର ଦେଖେଇବା ତାଙ୍କର ପୁରୁଣା ରେକର୍ଡ ଅଛି, ତାଙ୍କର ଅଭ୍ୟାସଗତ ଦୁର୍ବ୍ୟବହାର ପାଇଁ। ଘନଉଛି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ମହିଳାଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ, ବଢୁଛି ପ୍ରତିବାଦର ସ୍ୱର। ମାଆକୁ କେମିତି ଭାବରେ ସମ୍ମାନ ଦିଆଯାଉଛି, ଯଦି ଏହିପରି ଭାବରେ ସମସ୍ତେ ସମ୍ମାନ ଦେବେ ଆଉ ଏଇ ଜିନିଷଟାକୁ ସମସ୍ତେ ଆଗକୁ ବଢ଼େଇବେ ତାହେଲେ ଏଇ ରାଜ୍ୟର କିଛି ଉନ୍ନତି ହୋଇପାରିବନି, କିମ୍ବା ମାଆମାନେ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ଜନପ୍ରତିନିଧି ଭାବେ ପ୍ରଶ୍ନ ପଚାରିବା କ'ଣ ଭୁଲ? ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ଅଛି ତ? ସମୀର ଦାସ ମହୋଦୟ ବାରମ୍ବାର ସେ ମହିଳାଙ୍କୁ ଅସମ୍ମାନିତ କରିଛନ୍ତି, ଯେଉଁଟାକି ପ୍ରତିପାଦିତ କରୁଛି ଯେ ସେ ଯେଉଁ ମାଆକୁ ସମ୍ମାନ ଯେଉଁ ନାରାଟା ସେଟା କେବଳ ଗୋଟେ ନାରାରେ ରହିଯାଇଛି। ଖୋଲୁଛି ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ମିଛ ମହିଳା ସମ୍ମାନର ପୋଲ। ପୁରୀ ଜିଲ୍ଲା ପରିଷଦ ବୈଠକରେ ବୟୋଜ୍ୟେଷ୍ଠ ବୃଦ୍ଧା ଜିଲ୍ଲା ପରିଷଦ ସଦସ୍ୟା କୁଞ୍ଜଲତା ସାମଲଙ୍କୁ ହେଗବେକ୍ କହି ଅପମାନିତ କରିଛନ୍ତି ଖୋଦ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଗୋଟିଏ ପଟେ ରାଜ୍ୟ ସରକାରଙ୍କ ମହିଳା ସମ୍ମାନର ବଡ଼ ନାରା, ଅନ୍ୟପଟେ ବୟୋଜ୍ୟେଷ୍ଠ ମହିଳା ଜନପ୍ରତିନିଧିଙ୍କୁ ବିଜେଡିର ବରିଷ୍ଠ ନେତା ତଥା ମନ୍ତ୍ରୀ ଅପମାନିତ କରିବାରୁ ଲୁହବରା ଆଖିରେ ବୈଠକରୁ ବାହାରିଯିବାରୁ ବାଧ୍ୟ କରିଥିଲା। ଜେଡପି ମିଟିଂ ବସିଛି, ମୁଁ ସେଥିପାଇଁ କହିବାକୁ ଚାହିଁଲି ପିଡ଼ି ମହୋଦୟଙ୍କୁ, ସାର୍ ମୁଁ ଆପଣଙ୍କୁ ଅଭିଯୋଗ କରିଥିଲି, ଆପଣ ବି ଅଭିଯୋଗ ପରେ ବିଡିଓଙ୍କୁ ଚିଠି କରିଥିଲେ, ବିଡିଓ ତାର ଉତ୍ତର କ'ଣ ଦେଇଛନ୍ତି? ମୁଁ ଏତିକି କହିଛି ବିଡି ଏବଂ କଲେକ୍ଟର ମହୋଦୟ ଉତ୍ତର ଦେବା ପୂର୍ବରୁ ସମୀର ଦାସ ଉତ୍ତ୍ୟକ୍ତ ହିଁ ରୋଲ୍ କରେ, ମୋତେ ଅସଭ୍ୟ ଭାବରେ ବ୍ୟବହାର କରି ଏକ ବସ୍ ସିଏ କରିଛି ଆଗରୁ ୱାର୍କଡ଼ ସିଏ କରିବ ଏଡ଼ା ମିଛ ଅମୁକ ସମୁକ ମୋତେ ଧମକ ଚମକ ପୂର୍ଣ୍ଣ ଦେଇ ମୋ ସହିତ ବହୁତ ଖରାପ ବ୍ୟବହାର କରି ସମୀର ଦାସ। ଏବେ ବଡ଼ ପ୍ରଶ୍ନ, ନିଜ ଅଞ୍ଚଳର ବିକାଶ କାମ ସମ୍ପର୍କରେ ପ୍ରଶ୍ନ ପଚାରିବା କ'ଣ ଜନପ୍ରତିନିଧିର ଅଧିକାର ନୁହେଁ? ମତ ପାର୍ଥକ୍ୟ ଥିଲେ କ'ଣ ଆଲୋଚନା କରାଯାଇ ପାରିବ ନାହିଁ? ମହିଳାଙ୍କୁ ସଭାରେ ଲାଞ୍ଛିତ ଅପମାନିତ କଲା ଭଳି ଜଣେ ବରିଷ୍ଠ ନେତାଙ୍କ ବକ୍ତବ୍ୟ ରାଜ୍ୟରେ ମହିଳା ସମ୍ମାନର ମିଛ ଡିଣ୍ଡିମର ଉଡ଼ାଉନି କି ଧଜିଆ? ମାନ୍ୟବର ମନ୍ତ୍ରୀ ତାଙ୍କର ଭୂମିକା ସମ୍ପର୍କରେ ଅବଗତ ନେଇ ଯେଉଁଭଳି କଲେ ଏବଂ ତାଙ୍କର ଅଭ୍ୟାସଗତ ବ୍ୟବହାର ପାଇଁ ସମଗ୍ର ରାଜ୍ୟରେ ସେ ଜଣେ ଚର୍ଚ୍ଚିତ ମନ୍ତ୍ରୀ, ତାଙ୍କର ଅଭ୍ୟାସଗତ ଦୁର୍ବ୍ୟବହାର ପାଇଁ ମାନ୍ୟବର ମନ୍ତ୍ରୀ ଜିଲ୍ଲା ପରିଷଦର ଜଣେ ସତୀର୍ଥ ସଦସ୍ୟକୁ, ମାନ୍ୟବର ମନ୍ତ୍ରୀ ସେଠି ମନ୍ତ୍ରୀ ନୁହନ୍ତି, ଆପଣଙ୍କର ସେ ଜଣେ ସଦସ୍ୟ ଜିଲ୍ଲା ପରିଷଦର, ଏବଂ ତାଙ୍କୁ ଅନ୍ୟାୟୋଚିତ ଭାବେ ଅଭଦ୍ରଚିତ ଭାବେ ବ୍ୟବହାର କରିବା ନିଶ୍ଚିତ ଭାବେ ଗୋଟେ ଅସମ୍ମାନଜନକ କଥା, ଜଣେ ତ ଓଡ଼ିଶାର ମନ୍ତ୍ରୀ ସଭା ପାଇଁ ଇଏ ନିଶ୍ଚିତ ଭାବେ ଗୋଟେ କଳଙ୍କିତ ଅଧ୍ୟାୟ। ସେଠି ପ୍ରିଜାଇଡ଼ କରୁନଥିଲେ ସମୀର ଦାସ, ସମୀର ଦାସ କିଏ ସେ ଉତ୍ତର ଦେବାକୁ ଏବଂ ସର୍ବସମକ୍ଷରେ ଦ୍ରୌପଦୀ ବସ୍ତ୍ରହରଣ କଲାଭଳି ଏବଂ ସମସ୍ତ ମୂଲ୍ୟବୋଧ ଭିତ୍ତିକ ଲୋକ ଯେମିତି ନିରବ ଥିଲେ, ଆଜି ଜିଲ୍ଲାପାଳଙ୍କୁ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଜିଲ୍ଲାପାଳ କାହିଁ ଇଣ୍ଟରଫିୟର କଲେନି? ଜଣେ ସଭ୍ୟା ଯେତେବେଳେ ଚାଲିଗଲେ ପ୍ରତିବାଦ କରି ଏବଂ ଅପମାନିତ ଜର୍ଜରିତ ହୋଇକରି, କାହିଁକି ତାଙ୍କୁ ସେ ଡକେଇଲେ ନାହିଁ? ସମୀର ଦାସଙ୍କର ଏଭଳି ବ୍ୟବହାର ଦେଖେଇବା ତାଙ୍କର ପୁରୁଣା ରେକର୍ଡ ଅଛି। ଗାଁକୁ କାମ, ମାଆକୁ ସମ୍ମାନ, ଯେଉଁଟା ତାଙ୍କ ଦଳର ହୁଇପ୍, ଗୋଟେ ମାଆ ଗାଁକୁ କାମ ପାଇଁ ଯେତେବେଳେ ଅଳି କରୁଛି ସେତେବେଳେ ତାକୁ ଅସମ୍ମାନିତ କରି ଜଣେ ତାଙ୍କ ନିଜ ଦଳର ଜଣେ ବରିଷ୍ଠ ନେତ୍ରୀଙ୍କୁ ଅସମ୍ମାନିତ ଏମିତି ହେବାକୁ ପଡୁଛି ଯେ କି ସେ ସଭା ଛାଡ଼ି ଯିବାକୁ ପଡୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିଟି କାର୍ଯ୍ୟକ୍ରମରେ ଉଡ଼ାଯାଉଛି ମହିଳା ସମ୍ମାନର ବାନା। 2002ରୁ ବିଜେଡି ଟିକେଟରେ ଜିତି ଆସୁଥିବା ଏହି ବରିଷ୍ଠ ମହିଳା ନେତ୍ରୀଙ୍କ ପାଇଁ ସଭାରେ ଉପସ୍ଥିତ ଅନ୍ୟ ସଦସ୍ୟମାନେ ମଧ୍ୟ ସ୍ୱର ଉଠାଇଲେନି, ସେମାନେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେଇ କଥା ଆମେ କହିଲୁ ଯେ ଯାହା ଗୁଡ଼ିକ ଅଲରେଡ଼ି ଆପଣ ଯେହେତୁ ନୂଆ ଜିଲ୍ଲା ପରିଷଦ ଦେଇଛନ୍ତି, ଆପଣ ଆପଣଙ୍କର ପ୍ରୋଜେକ୍ଟ ଏ ବର୍ଷ ପାଇଁ ଦେବେ, ଗଲା ଜିଲ୍ଲା ପରିଷଦ କ'ଣ ପ୍ରୋଜେକ୍ଟ ଦେଇଥିଲା ତାହା ପରିବର୍ତ୍ତନ ହେବା ସମ୍ଭବ ନୁହଁ, ଏତିକି କେବଳ କଥା ହେଇଛି, ବାକି ଯାହା କହୁଛନ୍ତି ସେ କ'ଣ କହୁଛନ୍ତି ସେ ଜାଣିଛୁ ନାହିଁ। ଏ ସମ୍ପର୍କରେ କିଛି ଦୁର୍ବ୍ୟବହାରର କିଛି କାରଣ ନାହିଁ, ଏମିତି କାହିଁକି ସମସ୍ତ ଏଣ୍ଟର ହାଉସ୍ ଥିଲା, ଏଣ୍ଟର ମିଟିଂ ଥିଲା, ଏ ତ ଡିସିଜନ ନଟ ରାଇଟ୍। ମାଆକୁ ସମ୍ମାନ ଓ ଗାଁକୁ କାମର ଡିଣ୍ଡିମ ପିଟୁଛି ବିଜେଡି, କିନ୍ତୁ ସେହି ଶାସକ ବିଜେଡିରେ ଜଣେ ବୟୋଜ୍ୟେଷ୍ଠ ବୃଦ୍ଧା ନେତ୍ରୀଙ୍କୁ, ଦଳର ବରିଷ୍ଠ ନେତାଙ୍କୁ ଏଭଳି ବ୍ୟବହାର ଅନେକ ପ୍ରଶ୍ନଚିହ୍ନ ଛିଡ଼ା କରିଛି। ରାଜ୍ୟ ସରକାରଙ୍କ ଇଏ କେମିତିକା ମହିଳା ସମ୍ମାନ ହେବ? କି ବିଧିବଦ୍ଧ ତଦନ୍ତ ପକ୍ଷ ରଖିବାକୁ ସୁଯୋଗ ଦିଆଯିବ କି କୁଞ୍ଜଲତାଙ୍କୁ? ଦୋଷ ପ୍ରମାଣିତ ହେଲେ ନିଆଯିବ କି ଦୃଢ କାର୍ଯ୍ୟାନୁଷ୍ଠାନ? ସର୍ବସାଧାରଣଙ୍କ ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ସମ୍ଭାବନା କମ୍, କାରଣ ମହିଳା ସମ୍ମାନ ରାଜ୍ୟରେ ବକ୍ତବ୍ୟ ଓ ଭାଷଣରେ ସୀମିତ। ଏକଥା ସତ କି ମିଛ, କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ, ତାକୁ ହିଁ ଅପେକ୍ଷା।
पुरी रो वीडियो जर्नलिस्ट सनातन गणेश दास का सह प्रियदर्शन महांती और आलोक आशुतोष का रिपोर्ट अर्गस न्यूज़।